ନ୍ୟୁଜିଲାଣ୍ଡ ଦଳକୁ ଧୂଳି ଚଟେଇଲା ଟିମ୍ ଇଣ୍ଡିଆ। ଇଶାନ କିଷାନଙ୍କ ବିସ୍ଫୋରକ ଶତକ ବଳରେ 4-1ରେ ସିରିଜ ଜିତିଲା ଭାରତ। ହଁ ଦର୍ଶକ ବନ୍ଧୁ, ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଭାରତୀୟ ବ୍ୟାଟରଙ୍କ ରୁଦ୍ର ରୂପ ଏବଂ ଘାତକ ବୋଲିଂରେ ନୟାନ୍ତ ହୋଇଗଲା ନ୍ୟୁଜିଲାଣ୍ଡ ଟିମ୍। ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚରେ ଭାରତ 46 ରନ୍ ଏକ ବଡ଼ ବିଜୟ ହାସଲ କରିବା ସହ ସିରିଜକୁ 4-1ରେ ନିଜ ନାଁରେ କରିଛି। ପକେଟ ଡାଇନାମୋ ଇଶାନ କିଷାନଙ୍କ ଆକାଶ ଛୁଆଁ ଶତକ ଆଗରେ ଫିକା ପଡ଼ିଗଲେ ନ୍ୟୁଜିଲାଣ୍ଡ ବୋଲର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲା। ବିଶେଷ କରି ଇଶାନ କିଷାନଙ୍କ ବ୍ୟାଟରୁ ବାଉଣ୍ଡ୍ରିର ବର୍ଷା ଦେଖିବାକୁ ମିଳିଥିଲା। ଇଶାନ କିଷାନଙ୍କ ବିସ୍ଫୋରକ ଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ ଛଅଟି ୱିକେଟ ହରାଇ 271 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ଏହି ଲକ୍ଷ୍ୟ ଏକ ପ୍ରକାର ଅସମ୍ଭବ ମନେ ହେଉଥିଲା ଏବଂ 272 ରନ୍ର ପାହାଡ଼ ସଦୃଶ୍ୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଭଲ ଆରମ୍ଭ କରିଥିଲେ ମଧ୍ୟ ଭାରତୀୟ ବୋଲରଙ୍କ ନିୟମିତ ୱିକେଟ ଶିକାର ଆଗରେ ହାର ମାନିଥିଲେ। ଫିନ୍ ଆଲେନ୍ ମାତ୍ର 38ଟି ବଲରେ 80 ରନ୍ ଏକ ଲଢୁଆ ଇନିଂସ ଖେଳି ଭାରତୀୟ କ୍ୟାମ୍ପରେ ଛନକା ପଶାଇଥିଲେ। ରଚିନ ରବୀନ୍ଦ୍ର 30 ରନ୍ ଏବଂ ଆଲେନ୍ ଦ୍ୱିତୀୟ ୱିକେଟ ପାଇଁ 100 ରନ୍ର ପାର୍ଟନରସିପ କରିଥିଲେ। ଭାରତୀୟ ବୋଲର ଅର୍ଶଦୀପ ସିଂ ପ୍ରଥମ ଓଭରରେ ହିଁ ଟିମ୍ ସେପର୍ଡଙ୍କୁ ଆଉଟ୍ କରି ଭାରତକୁ ବଡ଼ ସଫଳତା ଦେଇଥିଲେ। ପରିଶେଷରେ 19 ଓଭର ଚାରୋଟି ବଲରେ 225 ରନ୍ କରି ସମସ୍ତ ୱିକେଟ ହରାଇ ବସିଥିଲା ନ୍ୟୁଜିଲାଣ୍ଡ।